ଆସବୀ ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଜିକା ଆମେ ଗୋଟେ ନୂଆ ଜିନିଷଟିଏ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛେ, ଯେନ୍ଟାକି ତାମାନେ ଇ ବର୍ଷ ଲାଗି ଆମର୍ ଲାଗି ନୂଆ ଏ। ଆଉ ସେଟା କେନ୍ତିକିରି ତାମାନେ ବନାସନ୍ ଯେ ମୁଇଁ ଦେଖାମି। ଆଉ ସେଟା କାଣା ଏ ଆପଣମାନେ ନିଜେ ଦେଖିବେ। ଆଉ ସେଟା ତାମାନେ ସେ ଜିନିଷଟା ତାମାନେ ପଖାଲେ ବି ଖାଇହେସି, ଭାତ ବି ଖାଇହେସି, ପରଟାରେ ବି ଖାଇହେସି। ଆଉ ଯଦି ଆପଣମାନେ ସୁଜ୍ ଖାଉଥିବେ ବେଲେ କି ଗୋଟେ ଦେଖିଲେ ବି ତାର ପୁରା ଲାଲ୍ ଥିବି ଯିବା। ଆଉ ବୟା ବାଲେ ବ୍ୟାଣ୍ଡ ବଜା ବାଲେ ଯଦି ବୟୋଉଥିବେ ଆର ଆସିବା ଆଗରେ, ଯଦି ଆପଣମାନେ ଯଦି କି ଗୋଟେ ଛୁଆଟି ଯଦି ଖେଳିଲା ବେଲେ ବ୍ୟାଣ୍ଡ ବଜା ବାଲା ସେ ଯେନ୍ ଫୁକୁ ଦୁସନ୍ ପିଇ ପିଇ କରୁସନ୍ ସବୁ ସେ ଫେଲି ଯାସି। ଆଉ ସେଟା ଏନ୍ତା ଟେଷ୍ଟ ଲାଗ୍ସି ଆର୍ କେନ୍ତା ମସ୍ତ ମିଠା ଲାଗ୍ସି ଆପଣମାନଙ୍କୁ ଦେଖାମି। ଆଉ ଚାଲୁନ୍ କେମିତି କିରି ସେଟା ତିଆରି ହେସି ଆଉ କେନ୍ ମାଧ୍ୟମରେ ଆମେ ବନାମୁ ଯେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାମୁ। ଦେଖମା ସେଟା ହେଉଛି, ଦେଖୁନ୍ କାଣା ହେଇଛି, ସେଟା ହେଉଛି କଞ୍ଚା ଆମର ଚଟନି। ଏଇଟା ତାମାନେ କେନ୍ତା ଲାଗ୍ସି, କେନ୍ତା ଟେଷ୍ଟ ଲାଗ୍ସି ଯେ ଆପଣଙ୍କୁ ଏଇଟା ଆମେ ଏଇଟା ବନେଇକରି ତାମାନେ ଗ୍ରାଇଣ୍ଡିଂ କରିକିରି ତାର ଚଟନିଟା ବନେଇକରି କେକଣା ଦିଆ ହେଉଛି ଦେଖୁନ୍। ନମସ୍କାର, ଚାଲୁନ୍ ଦେଖାମି ଆଜକେ ମୁଇଁ ଆମ ଚଟନି ମୁଇଁ କେମିତି ବନାସି। ବହୁତ ଟେଷ୍ଟ ଲାଗ୍ସି, ଖାଲି ଆପଣ ସୋଚ ଖାଇବେ ମନ ଲାଗିଲା, ଖାଲି ଚାଟି ଚାଟି ଖାଇବେ ବେଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଚଟନିଟା ଚାଟି ଚାଟି ହିଁ ଖାଇଲେ ବେଶୀ ଟେଷ୍ଟ ଲାଗ୍ସି। ଆଉ ଏଇଟା ଦେଖୁନ୍ ଆମ ଏଇ ବର୍ଷ ମିଳିଛି ଆମକୁ, ଏଇଟା ପହିଲା ମିଳିଲା ଆଜିକା, କାଲି ମୋର ଭାଇ ଆସିଲା ସେ ଧରିକି ରହିଥିଲା ଘରୁ। ଆଉ ଦେଖୁଛନ୍ ବାହାରେ ରହିଲେ ତ ଏମିତି ସବୁ ଜିନିଷ ନା ମିଳେ, ଗାଁମାନଙ୍କୁ ଏନ୍ତା ସବୁ ଜିନିଷ ସବୁବେଳେ ଆଭେଲେବୁଲ୍ ହେସି, ଏନ୍ତା ବାହାର ଜାଗାରେ ନା ମିଳେ। କେତେବେଳେ କିଏ ଦେଲା ବା କେନୁ କିଣିକରି ଆଣିଲେ ବେଲେ ଯାଇ ପାଇସୁଁ। ଏଇଟା ମୋର ଶାସ ପଠେଇ ନେଇଛନ୍, କାଣା କି ଆମକୁ ଝି ବୋଲି ନା ଭାବ ପୁଅ ଝି ବୋଲି ଭାବସନ୍, ସେଥିରେ ଏଇଟା ପଠେଇଛନ୍। ଆଉ ଘରୁ ତ ଘରୁ ଯିଏ ଆସିଲେ ବି ତ ଯେମିତି ହେଲେ ଘରେ ଜାଣିଥିବା ଆସିବ ରାନ୍ଧିବେ। ଆଉ ପାଚଲାମ ବି ଆଇଲା ଆଣି ଦେସନ୍। ଆଉ ଏଇଟା ଦେଖୁନ୍ ଆମକେ ମୁଁ ପହିଲା ଭଲ କରି ସଫା କରି ଧୋଇଦେଲି, ଆଉ ତାପରେ ତାହାକେ ଛାଞ୍ଚି ଦେଲି ଏଇଟା। ଆଉ ତା ଟାଙ୍କଟା ଅଲଗେଇ ଦେବେ, ସେଟା ନା ୟୁଜ୍ କରିବେ। ଏଇଟା ଦେଖୁନ୍ ପୁରା ଛୋଟ ଛୋଟ କରି କାଟି ଦେଇଛେ। ଆଉ ସେଥିରେ ଲଙ୍କା ଦେବେ, ଶୁଖା ଲଙ୍କା ପାଖ ଚାହିଁ ଆପଣଙ୍କ ହିସାବରେ, ଯେତିକି ରାଗ ଖାଇବେ ଟିକେ ରାଗ ହେଲେ ଭଲ ଲାଗ୍ସି, ବାକି ଛୁଆମାନେ ଯଦି ଖାଇବେ ବେଲେ ଟିକେ କମ୍ ରାଗ କରିବେ। ଆଉ ଏଇଟା ପୁତନା ପତର ଦେଇଛେ, ଟିକେ ପିଆଜ ଗୋଟେ କାଟି ଦେଇଛେ, ଅଦା ଟିକେ, ଲେସୁନ୍ ଟିକେ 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 ଦେବେ। ଆଉ ତା ସାଙ୍ଗେ ଜିରା ଟିକେ ଦେମା, ଆଉ ନୁନ୍ ଆଉ ଚିନି। ଚାଲୁନ୍ ଏଇଟା କର୍ମା। ଏଇଟା ଯେଉଁ ଦେଇଦେବେ ଏଥିରେ ବହୁତ ବଢ଼ିଆ ଲାଗ୍ସି ଆମ ଚଟନି। ଆଉ ଆମର ସିଜନ୍ ଯେହେତୁ ହେଲାନ, ଏଥରକ ସବୁ ଜିନିଷ ମିଳିବା। ଆଉ ଆମ ଆମ ଯେତେବେଳେ ସବୁ ଆମର ବହୁତ ପ୍ରକାର ଆଇଟମ୍ ବନେଇ ହେବା, ଦେଖମା କାଣା କାଣା ବନାମା ଯେ। ଏଠି ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ, ଆଉ ମୁଁ ଗୋଟେ ଚାମଚ ଜିରା ଦେଇଦେଉଛି ତା ସାଙ୍ଗେ ବାଟମା, ଅଲଗା ଟେଷ୍ଟ ଲାଗ୍ବା। ମୁଁ ଥରେ ବନେଇଥିଲି ବଢ଼ିଆ ଲାଗିଥିଲା, ତ ସେଥିଲାଗି ମୁଇଁ ବନଉଛେ ସେ ହିସାବରେ। ଆଉ ଚିନିଟା ଆପଣଙ୍କର ହିସାବରେ କେତେ ମିଠା ଖାଇବେ ଯେ ସେ ହିସାବରେ ଦେବେ। ଟିକେ ମିଠା ଖଟା ଆମ ଯେତେ ହେଇଥିବା ବେଲେ ଟିକେ ମିଠା ନହେଲେ ଭଲ ନ ଲାଗେ, ତ ଏଇଟା ମୁଁ ସବୁ ସାମାନ ଦେଇକିରି ବାଟୁଛେ। ଆଉ ଆପଣମାନଙ୍କୁ ତାପରେ ମୁଁ ଦେଖଉଛେ ଯେ ରେଡ଼ି ହେଲା ପରେ ଦେଖୁନ୍। ଏଇଟା ମୁଇଁ ବାଟିଦେଲି ଚଟନି ଯେ, ଆଉ ଗୋଟେ ଜାଗାରେ ମୁଇଁ ବାହାର କରିଦେଇଛେ। ଚଟନିଟା ଏନ୍ତା ଟିକେ ଦରଦରା ହିଁ ରହିବା, ପୁରା ଚିକେନ୍ ଗୁଣ୍ଡା ବାଟିବେ, ଟିକେ ଦରଦରା ଥିଲେ ବେଶୀ ଟେଷ୍ଟ ଲାଗ୍ସି। ଦେଖୁନ୍ ଜଣାପଡ଼ୁଛେ ପିଆଜ ଦିଆହେଇଛେ, ମିର୍ଚା ଦିଆହେଇଛେ ଲାଲ୍ କଲର୍ର ବୋଲି ଜଣାପଡ଼ି ଯାଉଛେ। ଶାଗୁଆ ଶାଗୁଆ ଟିକେ ଟିକେ ଦିଶ୍ଚେ ଦେଖୁନ୍, ପୁତନା ପତର ଲାଗି ଆଉ ଆମ ଲାଗି ଧୂପ ଦିଶ୍ଚେ ଏଟା, ତ ନା ଦିଶିଥିଲେ ବଢ଼ିଆ ଦିଶେ। ଟିକେ ଦରଦରା କରି ବାଟିବେ, ଆଉ ଆପଣଙ୍କର ହିସାବରେ ଚିନି ଆଉ ନୁନ୍ଟା ଦେବେ। ଆଉ ଏମିତି ଏଇଟା ଦେଖୁନ୍ ଧୋଇଛନ୍, କେନ୍ତା କହୁଛନ୍ ମୁଁ କେଜିଏ ଟିକେ ଚାଟି ସାରିଲି ରବି ଲାଲ୍ ଥିବି ଟିକେ ଟେଷ୍ଟ କରି ଦେଖିବି କେନ୍ତା ଲାଗୁଛି ଯେ, ବଢ଼ିଆ ପୁରା ବସନା ମହକ ମସ୍ତ ଆସୁଛି। ଆଉ ଟିକେ ମୁଇଁ ଟେଷ୍ଟ କରିବାର ଲାଗି ମନ ଲାଗୁଛି, ମୁଁ ଟିକେ ଟେଷ୍ଟ କରିମି ଏବେ ଅଛି ଏମିତି ରଖିଛେ। ବଢ଼ିଆ ଲାଗୁଛି, ମୁଁ ଯେନ୍ତା କହିଥିଲି ଏନ୍ତା ଯଦି ଖାଉଥିବେ ବେଲେ ଶଙ୍କର ଲାଲ୍ ଥିବି ଯିବା। ଆଉ ଇଟା ଗୋଟେ ତ ହେନ୍ତା ଜିନିଷ ଦେଖୁନ୍, ଯେନ୍ ଚଟନି ହେଲା କି ତେତେଲ ହେଲା, ଇଟା କିଏ ଗୋଟେ ଖାଉଥିଲେ ଦେଖିକରି ସହି ନା ହୁଏ କି ନା ବି ଶୁଣିଲେ ଗୋଟେ ସେନ୍ତା ଲାଗ୍ସି। ବାକି ଯେନ୍ମାନେ ରାଗ ଖାଇପାରସନ୍ ଟିକେ ରାଗ ରଖିବେ, ଦେଖିବେ ମିର୍ଚା ଟିକେ ବେଶୀ ଦେବେ, ବହୁତ ବଢ଼ିଆ ଲାଗ୍ସି। ଟିକେ ଟିକେ ଚାଟି ଚାଟି ଖାଇବେ, କିନ୍ତୁ କାଁ କରିବେ ଛୁଆମାନେ ଖାଇବାର ଥିଲା ଟିକେ ଜହ ମିର୍ଚା ଦେଇ ନା ହୁଏ। ଆଉ ଆମର ଆଜିର
ये छोटिया रेसिपीटा केन्ता लगला जे सियोर कमेंट करके जनाबे आपन यहाँ तो समस्त घर आम मिलुवा तो एंता हिसाब आम चटनी बने देखिए खाइ बहुत बढ़िया लगुच बहुत बढ़िया टेस्ट आसुचे आसाब जेन हिसाब से बनई हिसाब से थोड़े बन देखे केन्ता लग्सी आप खाए खाई सारा पर पचे भिडे कमेंट करेंगे फेरी हाथ भिड के देखे आदि सब्सक्राइब नहीं करें बोला जदि सब्सक्राइब करेंगे आउ नुआ कर बोले जरूर सब्सक्राइब करेंगे आप बेल बटन के दबाबाटा ना भूलबे आपड़ भिड जानते देखे आगे लगला सियोर कहे रहा बाय।